କହିଛନ୍ତି ଆଜ୍ଞା ଝିପି ଝିପି ପାଣି ବର୍ଷା ଇନ୍ଦ୍ରବୃଷ୍ଟି ହୋଇବ, ଫଳହାନି ହୋଇ ଧରଣୀ ଅଦ୍ଭୁତ କମ୍ପିବ, ବେଳ ବୁଡ଼ ଯାଏଁ ବଳଦ ଯୋଚି କରିବେ ଚାଷ, ବିଜନ ପାଇବେ ବିଲରୁ ହାନି ହୋଇବ ଶସ୍ୟ, ଗୋଚର ହୋଇବ ଚାଷକ ବହୁଳ, ପଡ଼ିଆ ରହିବ ନାହିଁ, ନଦୀ ନାଳେ ପାଣି ଟୋପେ ନ ରହିବ, ଦେଶ ହେବ ଫଟା ଭୂଇଁ। ଏମିତି ଭୟଙ୍କର ସମୟକୁ ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଦେଖିବାକୁ ଯାଉଛି, ଯାହାକି ଆଜ୍ଞା ମରୁଡ଼ି ଏବଂ ଦୁର୍ଭିକ୍ଷ ଏବଂ 7 ରାତି 7 ଦିନ ଅନ୍ଧାର, ଯାହା ଆଜ୍ଞା ମାଳିକାରେ ଏଇଟାକୁ ସ୍ୱତନ୍ତ୍ର ଭାବରେ ଗୋଲ ବୁଲି ଆଇକି ଅଛି, ଏଇଟା ଘଟିବ। ମହାପୁରୁଷ ଲେଖିଛନ୍ତି ଆଜ୍ଞା ଶପଥ ଦିବସ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବୁ ରକ୍ଷା, ଲହ କରିଲ ବଉଳ କାଳିକା ପିଇବ ରକ୍ତ, ଯୋଗ୍ନି ଯୋଗମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ, ଭୈରବୀ ଡାକ ଦେବଲ ବଉଳ ଜାଣିବ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ, ଆକାଶରୁ ବଜ୍ର ପଡ଼ିବଲ ବଉଳ ଜାଳିଦେବ ଭୂମଣ୍ଡଳ, ଏଇ ଯୁଗରେ ଯେ ଏମିତି ଘଟିବ ଦେଖିବୁ ଅବଶ୍ୟ ପ୍ରବଳ, 7 ଦିନ ଯାଏଁ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, କାଳିକା ନାଚିବ, କେତେବେଳେ ନାଚିବ? ମହାପୁରୁଷ କହିଛନ୍ତି ଆଜ୍ଞା 2226 ଠାରୁଲ ବଉଳ ସଂସାର ହୋଇବ ନାଶ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। 2026 ମସିହା ଠାରୁ ଆଜ୍ଞା ଦିନକୁ ଦିନ ଆଜ୍ଞା ଭୟଙ୍କର ପରିସ୍ଥିତି ମାନ ଘଟିବ, ଯାହା ଆଜ୍ଞା ଦେଖନ୍ତୁ ଏବେ ବର୍ତ୍ତମାନ ଯେଉଁଭଳି ଆଜ୍ଞା ବନ୍ୟାର ପରିସ୍ଥିତି ଘଟି ଚାଲିଛି ଏବଂ ଯେଉଁଭଳିଆ ଶସ୍ୟ ହାନି ହୋଇ ଚାଲିଛି ଏବଂ ଲୋକମାନେ ଯେଉଁଭଳି ଆଜ୍ଞା ଆକ୍ସିଡେଣ୍ଟରେ ମରୁଛନ୍ତି, ଏଇସବୁ ଆଜ୍ଞା ଗୋଟେ ଗୋଟେ ତାଣ୍ଡବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଆଜ୍ଞା କ'ଣ ନା ଜିହ୍ୱା ଲହ ଲହ କରି କାଳିକା ବୁଲିବ, ଧରିତ୍ରୀ ହୋଇବ ନାଶ। କେତେ କେତେ ଆଜ୍ଞା ଗଜା ଟୋକା ସବୁ ଆଜ୍ଞା ଅକାଳରେ ମୃତ୍ୟୁବରଣ କରୁଛନ୍ତି ନାହିଁ, ଏକଥା ଆଜ୍ଞା ଘଟିଛି କି ନାହିଁ ଆପଣମାନେ ଦେଖନ୍ତୁ। ଆଜିକାଲି ଆଜ୍ଞା କୋଉଳିଆ ଲୋକମାନେ ଆକ୍ସିଡେଣ୍ଟରେ ମରୁଛନ୍ତି। ଡାହାଣୀ ଡାକିନୀ ମାନେ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବୁ ଅବା, ଚଣ୍ଡୀ ଚାମୁଣ୍ଡାକ ସଙ୍ଗେ ଗ ବଉଳ ଅଷ୍ଟଖାଳି ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ। ଯେଉଁମାନେ ଆଜ୍ଞା ଅପୂଜା ଠାକୁରାଣୀ ସେଇମାନେ ଆଜ୍ଞା ରକ୍ତମୁଖା ହେଇକି ଆଜ୍ଞା ଏଇ ଆକ୍ସିଡେଣ୍ଟକୁ କରିବେ ଏବଂ ଭୂତ ପ୍ରେତ ପିଶାଚ ଏମାନଙ୍କର ଆଜ୍ଞା ଦିନକୁ ଦିନ ଶକ୍ତି ବଢ଼ିଯିବ, ଯାହା ଆଜ୍ଞା ଏଇ ଯୁଗରେ ମାନେ 2026 ମସିହା ଠାରୁ ଏ ଯେଉଁ ମୀନ ଶନି ଯୋଗ ଚାଲୁଛି ଆରି ଭିତରେ ହିଁ ଘଟିବ। ଭୂମି ହରପାତ ହୋଇବ 10 ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କୁମାର। ମହାପୁରୁଷ କହିଛନ୍ତି ଆଜ୍ଞା ଭୂମି ହରପାତ ହେବ, ବାରମ୍ବାର ଭୂମି ଆଜ୍ଞା ଭୂମିକମ୍ପ ହେବ, ଏଇସବୁ ଘଟଣା ମାନ ଘଟିବ। ପୁଣି ମହାପୁରୁଷ କହିଛନ୍ତି ଆଜ୍ଞା ବଡ଼ ଦେଉଳ ଉପରୁ ପଥର ଖସିବ ଥରକୁ ଥର ଲ ଯାଇ ଫୁଲ, ଦେଖିବୁ ବେନି ନେତ୍ରର। ବଡ଼ ଦେଉଳ ଉପରେ ଆଜ୍ଞା ବାରମ୍ବାର ପଥର ଖସିବ ବୋଲି ମହାପୁରୁଷ କହିଛନ୍ତି। ପୁଣି ଅକାଳରେ ଭୟଙ୍କର ପରିସ୍ଥିତି ଘଟିବ, 7ଟା ସମୁଦ୍ର ଏକତ୍ରିତ ହୋଇକି ଆଜ୍ଞା ଗୋଟିଏ ଦିନରେ ଭୟଙ୍କର ରୂପରେ ସୁନାମୀ ରୂପ ମାଡ଼ି ଆସିବ ବୋଲି ମଧ୍ୟ କହିଛନ୍ତି ଆଜ୍ଞା। ଦୁର୍ଭକ୍ଷ ପଡ଼ିବ ଦିନକ ବଉଳ, ଅର୍ଣ୍ଣ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ି ନିଜ ସ୍ଥାନ। ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଆଜି এই যে দুর্ভক্ষর কথাটা মহাপুরুষ অচ্যুতানন্দ কাহিঁকি মালিকারে লেখিলে, কাহিঁকি মনুষ্য আজ্ঞা দিনকু দিন কর্মকুড়িয়া হয়ে চালিব, বিল বাড়িকি চিহ্নিব, বসিকি কেমতি আজ্ঞা বড় লোক হওয়া বলে চিন্তা করবে, চোরি নারী ডকায়তি দিনকু দিন বড়িব, ধর্ষণ বড়িব, এইসব ঘটনা ঘটুଛି কি ନାହିଁ? ମାଳିକାରେ ଲେଖା ହେଇଥିଲା ଆଜ୍ଞା ନବବଧୂ ସ୍ୱାମୀ ଛାଡ଼ିକ ବଉଳ, ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି, ଶାଶୁ ଶ୍ୱଶୁରଙ୍କ ମାନେକ ବଉଳ କରୁଥିବେ ବେକାତିରି, ପର ପୁରୁଷଙ୍କ ପ୍ରଲୋଭରେ ପଡ଼ି ସ୍ୱାମୀ ବେକେ ଦେବେ ଛୁରୀ, ଯାହା ବର୍ତ୍ତମାନ ଆଜ୍ଞା ସ୍ୱତନ୍ତ୍ର ଭାବରେ ଘଟି ଚାଲିଛି। ଦେଖନ୍ତୁ ପରପୁରୁଷ ପ୍ରେମରେ ପଡ଼ିକି ଆଜ୍ଞା କେଡ଼େ କେଡ଼େ ଘର ସଂସାର ମଧ୍ୟ ଭାଙ୍ଗି ଯାଉଛି। ଇଏ ଆଜ୍ଞା ମାଳିକାରେ ଗୋଟେ ଗୋଟେ ଠାର, ଆଗକୁ ଆହୁରି ବହୁତ ଭୟଙ୍କର ତାଣ୍ଡବ ଅଛି, ଯାହାକି ଆଜ୍ଞା 7 ଦିନ 7 ରାତି ଅନ୍ଧାର ହେବ ଏବଂ ଗୋଟିଏ ମାସରେ 7 ଥର ସୂର୍ଯ୍ୟପରାଗ ଏବଂ 7 ଥର ଚନ୍ଦ୍ରଗ୍ରହଣ ପଡ଼ିବ ଏବଂ ଅମାବାସ୍ୟା ପୂର୍ଣ୍ଣମୀ ଗୋଟିଏ ଦିନରେ ପଡ଼ିବ, ସଂକ୍ରାନ୍ତି ଅମାବାସ୍ୟା ପୂର୍ଣ୍ଣମୀ ଗୋଟିଏ ଦିନ ପଡ଼ିବ, ଏ କଥା ମଧ୍ୟ ମାଳିକା କହିଛି। ଆଗରୁ ଦେଖିଛନ୍ତି ଆଜ୍ଞା ଯାହା ଗୋଟେ ଗୋଟେ ଜିନିଷ, ଆଗକୁ ଆହୁରି ଭୟଙ୍କର ଜିନିଷ ଦେଖିବେ। ମାଳିକାରେ ଆଜ୍ଞା ଲେଖା ହେଇଛି ପୃଥିବୀ ଧ୍ୱଂସ ହୋଇଯିବ ଏଇ 2030 ମସିହା ଭିତରେ। ଆପଣମାନେ ଖାଲି ସମୟକୁ ଅପେକ୍ଷା କରନ୍ତୁ କେମିତି ତାଣ୍ଡବ ଦେଖୁଛି ପ୍ରକୃତି। ଆଜିକାଲି ଲୋକମାନେ ଆଜ୍ଞା ଅନ୍ଧବିଶ୍ୱାସରେ ଅଧିକ ମାତୁଛନ୍ତି, କାହିଁକି ଯଦି ତାର ଭୟଙ୍କର ତାଣ୍ଡବ ଦେଖାଉଛି ଲୋକମାନେ ଭାବୁଛନ୍ତି ଆମକୁ କିଏ ଗୁଣି କରିଦେଲା, ନହେଲେ ଆମେ ଆଜ୍ଞା କାହିଁକି ଆମ ଭିତରେ ଅଶାନ୍ତି ହେଉଛି, କାହିଁ ବାପ ପୁଅ ଭିତରେ ପଡ଼ୁନାହିଁ। ଆଜ୍ଞା ଆପଣ ଯେମିତି ଆଜ୍ଞା ପରଲୋକର ତଣ୍ଟି ଚିପିଛନ୍ତି ସେଇଭଳି ଆଜ୍ଞା ଭଗବାନ ଆପଣଙ୍କୁ ସେଇଭଳିଆ ଦଣ୍ଡ ଦେଉଛନ୍ତି। ଆପଣମାନେ କେବେ ଭାବନ୍ତୁ ନାହିଁ ଯେ ଆମେ ଆଜ୍ଞା ଆମକୁ କିଏ ଗୁଣି କରିଦେଲା, ନାହିଁ ଆଜ୍ଞା ଇଏ ହେଉଛି ପ୍ରକୃତିର ଖେଳ।